ଗୋଟିଏ ଗାଁରେ ଲଳିତା ଓ ଆନନ୍ଦ ନାମକ ଦୁଇ ଜଣ ସାଙ୍ଗ ଥିଲେ। ଲଳିତା ଟିକେ ଲୋଭୀ ଥିଲା, କିନ୍ତୁ ଆନନ୍ଦ ବହୁତ ଭଲ ଓ ସାହାଯ୍ୟକାରୀ ଥିଲା। ସେମାନେ ସବୁବେଳେ ଏକାଠି ବୁଲୁଥିଲେ ଓ ଖେଳୁଥିଲେ। ଦିନେ ସେମାନେ ଜଙ୍ଗଲକୁ ଯାଇଥିଲେ। ସେଠାରେ ବୁଲୁ ବୁଲୁ ସେମାନେ ଏକ ପୁରୁଣା ମାଟିପାତ୍ର ଦେଖିଲେ। ତାକୁ ଖୋଳିବା ପରେ ସେଥିରୁ ସୁନାମୁଦି ବାହାରିଲା। ସୁନାମୁଦି ଦେଖି ଲଳିତାର ଆଖି ଲୋଭରେ ଚକଚକ କରି ଉଠିଲା। ସେ ଭାବିଲା, କେମିତି ମୁଁ ଏସବୁ ସୁନା ନିଜେ ରଖିପାରିବି? ଆନନ୍ଦ କିନ୍ତୁ ଖୁସି ଥିଲା ଯେ ସେମାନେ ଏକାଠି ଏହାକୁ ପାଇଲେ। ଲଳିତା ଆନନ୍ଦକୁ କହିଲା, "ଆନନ୍ଦ, ଆମେ ବହୁତ ଭୋକିଲା ଓ ଶୋଷିଲା। ତୁ ୟା ଗାଁରୁ କିଛି ଖାଇବା ଓ ପାଣି ନେଇଆ। ମୁଁ ଏଠାରେ ସୁନାମୁଦିଗୁଡ଼ିକୁ ଜଗି ରହିବି।" ଆନନ୍ଦ ସାଙ୍ଗେ ସାଙ୍ଗେ ଗାଁକୁ ଗଲା ଖାଦ୍ୟ ଓ ପାଣି ଆଣିବା ପାଇଁ। ଲଳିତା ଏହି ସୁଯୋଗର ଫାଇଦା ଉଠାଇଲା। ସେ ତୁରନ୍ତ ସୁନାମୁଦି ପାଖରେ ଏକ ଗାତ ଖୋଳିବା ଆରମ୍ଭ କଲା। ଲଳିତା ଗାତଟିକୁ ଭଲ ଭାବରେ ଖୋଳିଲା ଏବଂ ତା ଉପରେ ପତ୍ର ଓ ଡାଳ ପକାଇ ଲୁଚାଇ ଦେଲା, ଯେମିତି କେହି ଜାଣିପାରିବେ ନାହିଁ। ତାର ଯୋଜନା ଥିଲା ଯେ ଆନନ୍ଦ ଫେରିବା ପରେ ସେ ଏହି ଗାତରେ ପଡ଼ିଯିବ। କିଛି ସମୟ ପରେ ଆନନ୍ଦ ଖାଦ୍ୟ ଓ ପାଣି ନେଇ ଫେରିଲା। ସେ ଲଳିତା ପାଖକୁ ଆସିଲା। ଲଳିତା ତାକୁ ସେହି ଗାତ ଆଡ଼କୁ ଯିବାକୁ ଇଶାରା କଲା। ଲଳିତା ଆନନ୍ଦକୁ ଗାତରେ ପଡ଼ିବାର ଦେଖିବାକୁ ଏତେ ଉତ୍ସାହିତ ଥିଲା ଯେ ସେ ନିଜେ ଧ୍ୟାନ ଦେଲାନି। ହଠାତ୍ ତାର ଗୋଡ଼ ଖସିଗଲା ଏବଂ ସେ ନିଜେ ଖୋଳିଥିବା ଗାତରେ ଧଡ଼ାସ କରି ପଡ଼ିଗଲା। ଆନନ୍ଦ ଏହା ଦେଖି ଆଶ୍ଚର୍ଯ୍ୟ ହେଲା। ସେ ତୁରନ୍ତ ଲଳିତାକୁ ଗାତରୁ ବାହାର କରିବାକୁ ସାହାଯ୍ୟ କଲା। ଲଳିତା ନିଜର ଭୁଲ ବୁଝିପାରି ଲଜ୍ଜିତ ହେଲା। ଲଳିତା ଆନନ୍ଦକୁ କ୍ଷମା ମାଗିଲା ଏବଂ ପ୍ରତିଜ୍ଞା କଲା ଯେ ସେ ଆଉ କେବେ ଲୋଭୀ ହେବ ନାହିଁ। ସେମାନେ ସୁନାମୁଦିଗୁଡ଼ିକୁ ବାଣ୍ଟିଲେ ଏବଂ ସବୁଦିନ ପାଇଁ ଭଲ ସାଙ୍ଗ ହୋଇ ରହିଲେ।